ମୁଁ ଥିଲି ଗୋଟେ କୁନି ଭାବୁକ, ଆଉ କେବେ ଯେ ସେ ଭାବନାରେ ଡେଣା ଲାଗିଗଲା ମୁଁ ଜାଣିପାରିଲିନି। ଭାବୁକରୁ ହେଇଗଲି ଲେଖକ। ଲେଖୁ ଲେଖୁ ଅନେକ କିଛି ଲେଖି ବସିଲି, ଏମିତିକି ମୋ ଲେଖାରେ ନିର୍ଜୀବ ଦେହରେ ବି ଜୀବନ ଭରିବା ଶିଖିଗଲି। କଥା କହୁନଥିବା କଲମ ବି କଥା କହିବା ଶିଖିଗଲା। ଆଉ ସେତେବେଳେ ମୋ ଲେଖାଠୁ ବେଶୀ ସୁନ୍ଦର ଲାଗିଲା ମୋ ଶବ୍ଦ ସିନ୍ଧୁକ, ଯେଉଁ ସିନ୍ଧୁକରେ ଖାଲି ଶବ୍ଦ ନଥାଏ, ସେଇଠି ଭରି ରହିଥାଏ ମୋ ଭାବନାର ମହକ, ଯେଉଁ ମହକ ତୁମ ମନକୁ ଛୁଇଁଲା ଆଉ ତୁମ ମନରେ ଜାଗା କିଣିଲା। ମୁଁ ବି ଜାଣିପାରିଲିନି ମୋ ଲେଖାରେ ଲୁଚିଥିଲା କେଉଁ କୁହୁକ, ମୋ ଜାଣିବାରେ ମୋ ଲେଖାରେ କେଉଁ ଫୁଲର ବାସ୍ନା ନଥିଲା, ନା ତ ଥିଲା କେଉଁ ମିଠା ମଧୁକ। ସକାଳ ହେଲା, ସଞ୍ଜ ବି ଗଲା, ରାତି ଆସିଲା, ଜହ୍ନ ଉଇଁଲା, ଆଉ ତୁମ କଥା ଖୁବ୍ ମନେ ପଡ଼ିଲା। ତୁମେ କହିଥିଲ ମୋ ଲେଖା ଭିତରେ କୁଆଡ଼େ ଅଛି ସେ ଜହ୍ନର ଚମକ। ଜହ୍ନକୁ ଚାହିଁଲି, ମୁରୁକି ହସିଲି, ଆଉ ଜହ୍ନକୁ ଆକଳନ କଲି। ପାଗେଳି ପରି ଖୋଜି ବସିଲି ମୋ ଲେଖାରେ ସେ ଜହ୍ନର ଆଲୋକ। ଦେଖୁ ଦେଖୁ ଦେଖିଲି ଜହ୍ନ ପରି ଝଲସୁଥିଲା ମୋ ଲେଖା ତଳର ସେ ଧଳା କାଗଜ, ଆଉ ଉପରେ ଥିଲା ମୋ ଲେଖନୀର ଦାଗ। ମନ ଆଖିକୁ କହୁଥିଲା, ଇଏ ସେଇ ଦାଗ। ଲୋକ କୁହନ୍ତି ଇଏ କୁଆଡ଼େ ଜହ୍ନରେ ଜାଗା ପାଇଥିବା କଳଙ୍କ। ସତେ ତ ଜହ୍ନ ଏତେ ସୁନ୍ଦର, ତାପରେ ବି ତା ଭିତରେ ଏ କି ସନ୍ତକ। ଆଖି ମୋର ପରଖି ନିରୀଖି ଦେଖୁଥାଏ ନ ପକେଇ ପଲକ। ମୁଁ ବି ଜାଣିନି ମୋ ଲେଖା କେତେ ସୁନ୍ଦର, ଏ କଥା ବି ଜାଣିନି ମୋ ଲେଖାରେ ଲୁଚିଛି କେଉଁ ପ୍ରେମର ପ୍ରତୀକ। ବା ସେତିକି ବୁଝିଛି ତୁମେ ମୋ ଲେଖାକୁ ଭଲ ପାଉଥିବା ମୋ ଲେଖାର ପ୍ରେମିକ। ହଁ, ବା ସେତିକି ବୁଝିଛି ତୁମେ ମୋ ଲେଖାକୁ ଭଲ ପାଉଥିବା ମୋ ଲେଖାର ପ୍ରେମିକ।